हाय हेलो नमस्ते जय जगन्नाथ आशा करছি ସମସ୍ତେ ଭଲରେ ଥିବେ ଆମେ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଆଜି ଆମେ ବାହାରି ଗଲୁ ପାରାଦୀପ ଅଭିମୁଖେ କାରଣ ବିଶ୍ୱକର୍ମା ପୂଜା ଚାଲିଛି। ସମସ୍ତେ ଭାଇ ଭଉଣୀ ମିଶି ବାହାରି ଗଲୁ ବିଶ୍ୱକର୍ମା ପୂଜା। ଏ ବଡ଼ ବଡ଼ ଗାଡ଼ି ଆଉ ଗଛ ଦେଖିକି ତ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ଆଉ ଟିକେ ସମସ୍ତେ ଷ୍ଟାଇଲ୍ ମାରିକି ଯାଉଥିଲେ ଗାଡ଼ିରେ, କିଏ ଚଷମା ଲଗାଇଥିଲା ତ କିଏ ହେଲମେଟ୍। ଆଉ ମୋତେ ତ ଯେମିତି ଲାଗୁଥିଲା କି 7 ନଈ 7 ସମୁଦ୍ର ଡେଇଁକି ଆମେ ଯାଉଛୁ ପାରାଦୀପ। ସେମିତି ଗୁଟୁରୁ ଗୁଟୁରୁ କରି ଗାଡ଼ି ଚାଲୁଥାଏ। ଆମେ ଆସି ପହଞ୍ଚିଗଲୁ ବନ୍ଦରରେ। ତାପରେ ପୁଣି ସିଧା ଚାଲିଲୁ ସମସ୍ତେ। ୟାକୁ ସବୁ ଦେଖିକି ମୋତେ ତ ଭାରି ନୂଆ ନୂଆ ଲାଗୁଥିଲା। ତାପରେ ଏ ନଡ଼ିଆ ଗଛ, ଓ ମାଇ ଗଡ୍। ତାପରେ ଟିକେ ଗାଡ଼ି ଓହ୍ଲେଇ ଅଣ୍ଟା ଫଣ୍ଟା ସିଧା କରି ଟିକେ ଷ୍ଟାଇଲ୍ ମାରିଦେଲୁ। ତାପରେ ଆମେ ଗଲୁ ସମୁଦ୍ର କୂଳକୁ। ସମସ୍ତେ ଯାଉଥିଲେ ଆଉ ମୁଁ ତାଙ୍କ ପଛରେ ଟିକେ ଭିଡ଼ିଓ କରି କରି ଯାଉଥିଲି। ସମସ୍ତଙ୍କୁ ମୁଁ କହୁଛି କି ମୋତେ ଟିକେ ଅନାନ୍ତୁ, କେହି ମୋତେ ଅନଉନାହାନ୍ତି। ଆଉ ଇଏ ଯେଉଁ ପଛରେ ଯେଉଁ ଯାଉଛନ୍ତି ଫର୍ମାଲ୍ ଡ୍ରେସ୍ ପିନ୍ଧି, ସିଏ ତ ପୁରା ଭାଇ ଫୋନ୍ ହିଁ ସବୁବେଳେ ବିଜି। ଓ ଦିଦି ତମର କି ହସ। ତାପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳର ଭିଉ ବହୁତ ସୁନ୍ଦର ଥିଲା। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରି ମାରି ଯାଉଥିଲି। ଆଉ କ'ଣ କରିବା, ଏଇଟା ଥିଲା ସମୁଦ୍ର କୂଳର ଭିଉଟା। ବହୁତ ସୁନ୍ଦର ଥିଲା, ବହୁତ ଲୋକମାନେ ଏନ୍ଜୟ କରିଥିଲେ। ଏଇଟା ତ ହେଉଛି ଝିଅମାନଙ୍କର ଜନ୍ମଗତ ଅଭ୍ୟାସ ଯେ ଲହଡ଼ି କୂଳକୁ ଯିବେ ମାନେ ଟିକେ ଲହଡ଼ି ଭାଙ୍ଗିକି ଟିକେ ଷ୍ଟାଇଲ୍ ମାରିବା। ତ ମୁଁ ବି ଏବେ ସେଇଆ କରିଥିଲି। ତାପରେ ଇଏ ଦେଖନ୍ତୁ, ଇଏ କି ବଢ଼ିଆ ନାଚ। ୟାକୁ ତ ମାନ୍ୟ ପୁରସ୍କାର ଦିଆଯିବ। ତାପରେ ଏଇଟା ଥିଲା ସନ୍ଧ୍ୟାକାଳୀନ ଦୃଶ୍ୟ କାହାର, ପାରାଦୀପ ବନ୍ଦରର। ତାପରେ ଆମେ ସମସ୍ତେ ଏଇଠି ବୁଲାବୁଲି ସାରି ତାପରେ ଦେଖୁନାହାନ୍ତି ଫେରୁଛନ୍ତି କେମିତି ଚପଲ, ଲାଷ୍ଟ ଗଲା ବେଳକୁ ବହୁତ ଷ୍ଟାଇଲ୍ରେ ଯିବେ ଆଉ ଆସିଲା ବେଳକୁ କେତେ ଷ୍ଟାଇଲ୍ରେ ଆସୁଛନ୍ତି ଦେଖନ୍ତୁ, ସମସ୍ତେ ଚପଲ ଗୋଟେ ଗୋଟେ ଧରି ହାତରେ। ତାପରେ ଆସିଲୁ, ଗୋଟେ ପାଣି ଥିଲା ସେଇଠି। ତାପରେ ଧୁଆଧୁଇ କରି ଠାକୁର ଦେଖିବା ପାଇଁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଟ୍ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଲୋକ ଗହଳି ବହୁତ ଥିଲା, ସେଥିପାଇଁ ବିଶେଷ ଭିଡ଼ିଓ କିଛି ହେଇପାରିନି। ଯେତିକି ପାରିଛି ସେତିକି କରିଛି। ଦେଖନ୍ତୁ ଏଇଟା ବଢ଼ିଆ ହେଇଥିଲା ଠାକୁରଟା, ଆମେ ଦେଖିଥିଲୁ ବହୁତ ସୁନ୍ଦର ହେଇଥିଲା। ଆଉ ଦେଖିପାରୁଥିବେ ତ କେତେ ଲୋକ ଗହଳି ହେଇଥିଲା। ତ ଯେତିକି ଆଣିପାରିଛି ସେତିକି ଆଣିବା ପାଇଁ ଚେଷ୍ଟା କରିଛି। ଏମିତି ଗୋଟେ ପରେ ମେଢ଼ ଆମେ ଦେଖି ଚାଲିଥିଲୁ। ଇଏ କି ସୁନ୍ଦର ସାଜସଜା ହେଇଥିଲା। ମୋତେ ତ ଲାଗୁଥିଲା ଲାଇଟ୍ ଗୋଟେ ଆଣି ଆମ ଘରେ ଲଗେଇଦେବା ପାଇଁ। ତାପରେ ସେକେଣ୍ଡ ଗେଟ୍କୁ ଆସିଲୁ, ଠାକୁର ଦେଖିଲୁ, ବହୁତ ସୁନ୍ଦର ସଜାସଜି ହେଇଥିଲା। ଲୋକମାନଙ୍କର ଯେତିକି ଦେଖିବାକୁ ଇଚ୍ଛା ନଥିବ ସେତିକି ମୋବାଇଲ୍ ସବୁ ଉପରକୁ ଉଠି ଯାଉଛି। ଦେନ୍ ଆମେ ବିଭିନ୍ନ କ'ଣ ରେ ତାସର ଚିଡ଼ିଆ ଟିକା ଭଳିଆ ଲାଗୁଛି। ତାପରେ ଖାଇ ପିଇ ବିନ୍ଦାସ କରି ତାପରେ ଆମେ ଆଜି ଘରକୁ ଫେରିଲୁ। ଏଇଟା ହେଉଛି ଆମ ଗୁଲନଗର ଛକର ଦୃଶ୍ୟ, ଯେଉଁଠି ପଛ କାଟିବାରୁ ପିଲାମାନେ ଛିଡ଼ା ହେଇ ଗାଡ଼ି ଚଲାଉଥିଲେ। ଦେନ୍ ଆସିକି 3 ମାଣିରେ ପୁଣି ପହଞ୍ଚିକି ବରା ଘୁଗୁନି ଟିକେ